ଏ ଦେଖନ୍ତୁ, ଇଏ ରାଜସ୍ୱ ଆଇନ, ଇଏ ରାଜସ୍ୱ ଆଇନ ସବୁ ମୂଳତଃ ଦେଶ ସ୍ୱାଧୀନ ହେବାର ପୂର୍ବରୁ ବ୍ରିଟିଶ ମାନେ ଯେତେବେଳେ ଶାସନ କରୁଥିଲେ, ସେ ସମୟରେ ସେମାନେ ଗୁଡ଼ିଏ ଆଇନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଗୁଡ଼ିଏ ଆଇନ ପ୍ରଣୟନ ହେଇଛି ଏବଂ ସବୁ ଆଇନର ସମୟକୁ ଦେଖିକରି ପରିବର୍ତ୍ତନ ହେବା କଥା। ତେଣୁ ଓଡ଼ିଶାରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଜମିର କିସମ, 7000ରୁ ଅଧିକ ଜମିର କିସମ ଅଛି। ସମାନ ଚରିତ୍ରର ଜମିର ଭିନ୍ନ ଭିନ୍ନ ନାଁର ଆବଶ୍ୟକତା ନାହିଁ। ତେଣୁ କେତେ ଚରିତ୍ର ହେଇପାରିବ ଜମିର, ତାକୁ ଠାବ କରିକରି ଆମେ ଓଡ଼ିଶାର 7000ରୁ ଉର୍ଦ୍ଧ୍ୱର ଜମି କିସମକୁ ସଂକୁଚିତ କରିକରି ଆମେ 27ଟା କିସମରେ ପରିବର୍ତ୍ତିତ କରିବା ପାଇଁ ଯାଉଛୁ। ତାର ଚୂଡ଼ାନ୍ତ ରୂପରେଖ ହେଇଗଲାଣି, ଦିନେ ଅଧେ ମଧ୍ୟରେ ତାର ନୋଟିଫିକେସନ୍ ମଧ୍ୟ ହେଇଯିବ। ସତ୍ତ୍ୱ ମଧ୍ୟ, ସତ୍ତ୍ୱ କହିଲେ ମାଲିକାନା, ମାଲିକାନାର ମଧ୍ୟ 3000 ପ୍ରକାରର ସତ୍ତ୍ୱ ଅଛି। ତାର କିଛି ଆବଶ୍ୟକତା ନାହିଁ। ଆଜି ଦିନରେ ଲୋକ କନଫ୍ୟୁଜ୍ ହେଉଛନ୍ତି ଏବଂ ରାଜସ୍ୱ ଅଧିକାରୀ ମଧ୍ୟ କନଫ୍ୟୁଜ୍ ହେଉଛନ୍ତି। ତାକୁ ମଧ୍ୟ ସଂକୁଚିତ କରିକରି ଆମେ ଡବଲ ଡିଜିଟ୍ରେ ତାକୁ ରଖିବା ପାଇଁ ମଧ୍ୟ ହୋମୱାର୍କ ଆରମ୍ଭ ହୋଇଛି। ବିଭିନ୍ନ ବିଶେଷଜ୍ଞମାନଙ୍କ ସାଙ୍ଗେ ବି ପରାମର୍ଶ ନେଉଛୁ, ରାଜନୈତିକ ଦଳର ଯେଉଁମାନେ ଅନୁଭବୀ ବିଧାୟକ, ସାଂସଦ ଅଛନ୍ତି, ତାଙ୍କର ମଧ୍ୟ ପରାମର୍ଶ ନେଉଛୁ, ସାଧାରଣ ଯିଏ ଜମିର ମାଲିକ ତାର ମଧ୍ୟ ପରାମର୍ଶ ନେଉଛୁ। ସେଟା ମଧ୍ୟ ସଂକୁଚିତ ହେଇକରି 3000ଟା ଡବଲ ଡିଜିଟ୍ ଯୁକ୍ତ ସତ୍ତ୍ୱ ହେବା ପାଇଁ ଯାଉଛି। ତ ଗୋଟେ ପରେ ଗୋଟେ ରାଜସ୍ୱ ବିଭାଗରେ ସଂସ୍କାର ଆଣୁଛୁ। ସମୟ ଉପଯୋଗୀ ସଂସ୍କାର ଆଣିବାଟା ହେଉଛି ସରକାରର ଧର୍ମ। ପୁରୁଣା ଆଇନ, ଯେଉଁ ଆଇନର ଆବଶ୍ୟକତା ନାହିଁ, ସେ ଆଇନକୁ ସବୁ ଆମେ ରଦ୍ଦ କରିବା ପାଇଁ ମଧ୍ୟ ଚିନ୍ତା କରୁଛୁ। ଯେଉଁ ଯେଉଁ ଆଇନରେ ସଂଶୋଧନ ଆଣିବାର କଥା, ଗୁଡ଼ିଏ ଆଇନର ସଂଶୋଧନ, ରାଜସ୍ୱ ଆଇନର ଧରନ୍ତୁ OPLE act, OGLS act, mutation manual, miscellaneous certificate rules, ଇଏ ସବୁର ବ୍ୟାପକ ପରିବର୍ତ୍ତନ ଆମେ କରୁଛୁ। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କେମିତି ସେବା ପ୍ରଦାନ ହୋଇପାରିବ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପ୍ରଦାନ ହେବା ପାଇଁ କେଉଁ କାମ କେତେ ଦିନ ଭିତରେ ହେବ ଏବଂ ସେତେ ଦିନ ଭିତରେ ଯଦି ଆବେଦନକାରୀ ତାର ସେବା ନ ପାଏ, ତାହେଲେ ସେଠି ଦଣ୍ଡର ବିଧାନ ମଧ୍ୟ କ'ଣ ହେଇପାରିବ, ସେ ବାବଦରେ ମଧ୍ୟ ବ୍ୟାପକ ସଂସ୍କାର ଆମେ ଆଣୁଛୁ। ଲକ୍ଷ୍ୟ ଗୋଟିଏ, ଲକ୍ଷ୍ୟ ହେଲା ଯେ ଲୋକଙ୍କ ପାଖରେ ସେବା ପହଞ୍ଚେଇବା।